ରାଜ୍ୟରେ ଏମିତି ଚାଲିଛି ଉନ୍ନୟନ କାର୍ଯ୍ୟ। 17 ମାସର କାମକୁ ଲାଗିଲାଣି 3 ବର୍ଷ 4 ମାସ, ତଥାପି ସରୁନି ଉନ୍ନୟନ କାର୍ଯ୍ୟ। ଆଉ ସେଥିପାଇଁ ଦକ୍ଷିଣ ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କ କ୍ଷେତ୍ରରେ ତେଜୁଛି ଅସନ୍ତୋଷ। ଦକ୍ଷିଣ ଓଡ଼ିଶାର ସର୍ବବୃହତ ବ୍ରହ୍ମପୁର ଷ୍ଟାଡିୟମରେ ଦୀର୍ଘ ବର୍ଷ ହେଲା ସରୁନି ଉନ୍ନୟନ କାର୍ଯ୍ୟ। ଦକ୍ଷିଣ ଓଡ଼ିଶାର ସବୁଠାରୁ ବୃହତ୍ତମ ଷ୍ଟାଡିୟମ ହେଉଛି ବ୍ରହ୍ମପୁର ଷ୍ଟାଡିୟମ, କିନ୍ତୁ କ୍ରୀଡ଼ାବିତ୍ମାନଙ୍କ ନିମନ୍ତେ ଉପଯୁକ୍ତ ସାରଞ୍ଜାମର ଅଭାବ ରହିଛି, ଯାହାକୁ ଦୃଷ୍ଟିରେ ରଖି ଗତ 2019 ମସିହା ସେପ୍ଟେମ୍ବର ମାସରେ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାୟ 38 କୋଟି ଟଙ୍କାର ଏହାର ନବୀକରଣ କାର୍ଯ୍ୟର ବ୍ୟୟ ଅଟକଳ କରାଯାଇଥିଲା। ଷ୍ଟାଡିୟମରେ ଉନ୍ନତମାନର କ୍ରିକେଟ୍ ପଡ଼ିଆ, ପାଭିଲିଅନ୍ ସହ ଅନ୍ୟାନ୍ୟ ବାବଦରେ 8 କୋଟି 50 ଲକ୍ଷ, ବହୁମୁଖୀ ଇଣ୍ଡୋର ହଲ୍ ପାଇଁ 9 କୋଟି 81 ଲକ୍ଷ, ସୁଇମିଂ ପୁଲ୍ ଓ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 9 କୋଟି 67 ଲକ୍ଷ ଟଙ୍କାର ଅନୁଦାନ ମିଳିଥିଲା। ଷ୍ଟାଡିୟମର ନବୀକରଣ କାର୍ଯ୍ୟ 2019 ମସିହା ସେପ୍ଟେମ୍ବରରେ ଆରମ୍ଭ ହେବା ପରେ ପ୍ରଥମେ 2021 ମସିହା ଜାନୁଆରୀ ଶେଷ ସୁଦ୍ଧା କାର୍ଯ୍ୟ ଶେଷ ହେବ ବୋଲି ସ୍ଥିର କରାଯାଇଥିଲା, କିନ୍ତୁ ଏହାରି ଭିତରେ କାର୍ଯ୍ୟ ଆରମ୍ଭରୁ ବର୍ତ୍ତମାନ ଯାଏ 3 ବର୍ଷ 4 ମାସ ବିତିଗଲାଣି, ତଥାପି ଉନ୍ନୟନ କାର୍ଯ୍ୟ ସରିପାରୁନି। ଏ ବ୍ରହ୍ମପୁର ଷ୍ଟାଡିୟମରେ ବର୍ତ୍ତମାନ ଦୀର୍ଘ ଦିନ ହେଲା ସେ ବ୍ରହ୍ମପୁର ଷ୍ଟାଡିୟମକୁ ମଡ଼ର୍ଣ୍ଣ କରିବା ପାଇଁ କଣ୍ଟ୍ରାକ୍ଟର ନେଇଛି, କିନ୍ତୁ ଆଜି ସୁଦ୍ଧା ମଧ୍ୟ ତାହାର ଅବଧି ସରିଗଲା ପରେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ, ଯାହାଫଳରେ କି ଯେଉଁ ଖେଳାଳି ସେଠି ଖେଳ ଖେଳି ମାନେ ଶାରୀରିକ କସରତ ଖେଳର ପ୍ରଦର୍ଶନ କରିବା ପାଇଁ ଜାଗାର ଅଭାବ ଅଛି। କେବେ ଷ୍ଟାଡିୟମ ତିଆରି ହେବ ଆଉ କେବେ ପିଲାମାନେ ଷ୍ଟାଡିୟମ ଭିତରକୁ ଯିବେ, ସମସ୍ତଙ୍କର ଲକ୍ଷ୍ୟ। ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରୁଛି ଏବଂ ସରକାରଙ୍କୁ ବି ଅନୁରୋଧ କରୁଛି, କେତେ ଜଲ୍ଦି ସେ କାମ କମ୍ପ୍ଲିଟ୍ ହୋଇପାରିବ, ପିଲାମାନେ କିପରି ଯାଇକି ସେଇଠି ଉତ୍ସାହ ସହିତ ଖେଳ ଖେଳି ମେଡ଼େଲ ଆଣିବେ, ଫିର୍ ସେମାନଙ୍କର ଜବ୍ ଲାଗିବ, ମୁଁ ସବୁବେଳେ ଚିନ୍ତା କରୁଛି ଆଉ ସବୁବେଳେ ଡାକୁଛି ସମସ୍ତଙ୍କୁ। ଏଥିରେ କୌଣସି ଦଳଗତ କୌଣସି ନିଷ୍ପତ୍ତି ନେବା ଦରକାର ନାହିଁ, ସମସ୍ତେ ମିଡ଼ିଆ ଏଥିରେ ସପୋର୍ଟ କରୁଛନ୍ତି, ସମସ୍ତଙ୍କ ସାହାଯ୍ୟ ଦରକାର, ସମସ୍ତେ ଏକାଠି ଯଦି ହେଇ ସମସ୍ତେ ଯଦି ଆମେ ସରକାରଙ୍କୁ ଏଇ ଜିନିଷଟା ଜଣାଇ ପାରିବା ତାହେଲେ ନିଶ୍ଚୟ ଆମ ଷ୍ଟାଡିୟମ ଜଲ୍ଦି ବ୍ରହ୍ମପୁର ହେବ ବୋଲି ମୁଁ ଆଶା କରୁଛି। ଥରେ କି ଦୁଇଥର ନୁହେଁ ଏମିତି କାର୍ଯ୍ୟ ସାରିବାର ଅବଧି ବାରମ୍ବାର ଗଡ଼ୁଛି, କିନ୍ତୁ କାର୍ଯ୍ୟ ସମ୍ପାଦନ ହୋଇପାରୁନାହିଁ। ଯେଉଁ ଷ୍ଟାଡିୟମକୁ ମାତ୍ର 1 ବର୍ଷ 5 ମାସରେ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା, ସେହି ଷ୍ଟାଡିୟମକୁ ବର୍ତ୍ତମାନ ସୁଦ୍ଧା କାମ ସାରିବାକୁ ଲାଗିଲାଣି ଦୀର୍ଘ 3 ବର୍ଷ 4 ମାସ, ତଥାପି କାର୍ଯ୍ୟ ସରିପାରୁନାହିଁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଷ୍ଟାଡିୟମକୁ ସର୍ବସାଧାରଣକୁ ପ୍ରବେଶ ନିଷେଧ କରାଯାଇଛି। ଅନ୍ୟପଟେ ଜଣେ ଠିକା କମ୍ପାନୀ ରାଜ୍ୟର ବିଭିନ୍ନ ଷ୍ଟାଡିୟମର ଉନ୍ନୟନ କାର୍ଯ୍ୟ ହାତକୁ ନେଇଛି, ସମ୍ପୃକ୍ତ ସଂସ୍ଥାକୁ ରାଜ୍ୟ ସରକାର ମନିଟରିଂ କରୁଛନ୍ତି। ଅନ୍ୟପଟେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ କାର୍ଯ୍ୟକୁ ତଦାରଖ କରୁଛି, ଖୁବ୍ ଶୀଘ୍ର କେମିତି କାର୍ଯ୍ୟ କରାଯିବ ସେଥିପାଇଁ ଦୃଷ୍ଟି ଦିଆଯିବ କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ବ୍ରହ୍ମପୁର ଷ୍ଟାଡିୟମର ଗୋଟେ ଜଣେ ଏଜେନ୍ସି ପାଇଛନ୍ତି ତାର ୱାର୍କ ଅର୍ଡର, ସିଏ ଖାଲି ବ୍ରହ୍ମପୁର ଷ୍ଟାଡିୟମ ନାହିଁ, ସେ ପୁରୀ ଷ୍ଟାଡିୟମ ବି କରୁଛନ୍ତି ଆଉ ଆଇ ଥିଙ୍କ ଜୟପୁର ଷ୍ଟାଡିୟମ ବି କରୁଛନ୍ତି, ଓଡ଼ିଶାର 3ଟା ଜାଗା ସେ ଏଜେନ୍ସି ତାର ନେଇକି କରୁଛି। ତାଙ୍କୁ ତ ଡାଇରେକ୍ଟଲି ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ତାକୁ ମନିଟର କରୁଛନ୍ତି, ଯେତିକି ମୁଁ ଜାଣିଛି କି ବହୁତ ଶୀଘ୍ର ତାଙ୍କର କାମ ଏଠି ଷ୍ଟାର୍ଟ ହେବ। କଲେକ୍ଟର ସାର୍ ସାଙ୍ଗରେ ବି ମୁଁ କଥା ହେଉଥିଲି, ପଚାରୁଥିଲି କି କେବେ ତାର କାମ ଏଗେନ୍ ରିଜ୍ୟୁମ୍ ହେବ, ସାର୍ ବି ମୋତେ କହିଛନ୍ତି କି ନାହିଁ ତାଙ୍କ ସାଙ୍ଗରେ ବି ଆଇ ଥିଙ୍କ କଲେକ୍ଟର ସାର୍ ହାଜ୍ ଫଲୋଡ୍ ଇଟ୍ ଅପ୍, ବହୁତ ଶୀଘ୍ର ସେଇଟା କାମ ବି ସେ ଟେକ୍ଅପ୍ କରିବେ। ତେବେ କେବେ ଆଉ କାର୍ଯ୍ୟ ସରିବ ଏବଂ କେବେ ଖେଳିବାକୁ ଅନୁମତି ମିଳିବ, ନା ଆଗକୁ ଷ୍ଟାଡିୟମର ଉନ୍ନୟନ କାର୍ଯ୍ୟରେ ଆହୁରି ଅହେତୁକ ବିଳମ୍ବ ହେବ, ଠିକା ସଂସ୍ଥା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଶୁଭେନ୍ଦୁ ଏବଂ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।